ରଖିବାକୁ ଚାହେଁ ନା ମୁଁ, ବାନ୍ଧିବାକୁ ଚାହେଁ ନା ମୁଁ, ବନ୍ଧୁ ଛଡ଼ା କରିବାକୁ ଚାହେଁ ନା। କୃଷ୍ଣ ହେ ଡର ନା, ଡର ନା ମୋତେ ଡର ନା, ସଦା ପ୍ରିୟ ପ୍ରିୟା ସଙ୍ଗେ ବିହାର କର ହେ ରଙ୍ଗେ, ସଦା ପ୍ରିୟ ପ୍ରିୟା ସଙ୍ଗେ ବିହାର କର ହେ ରଙ୍ଗେ, ତାହା ମୁହିଁ ସଦା କରେ କାମନା। କୃଷ୍ଣ ହେ ଡର ନା, ଡର ନା ମୋତେ ଡର ନା, ପଛେ ପଛେ ମନ ଧାଉ ପାଉ ବା କିଛି ନ ପାଉ, ପଛେ ପଛେ ମନ ଧାଉ ପାଉ ବା କିଛି ନ ପାଉ, ଏଇ ଆମ ଜୀବନର ସାଧନା। କୃଷ୍ଣ ହେ ଡର ନା, ଡର ନା ମୋତେ ଡର ନା, ମୋ ପାଇଁ ଚିନ୍ତା ନ କର ଏହା ମୋତେ ଦିଅ ବର, ମୋ ପାଇଁ ଚିନ୍ତା ନ କର ଏହା ମୋତେ ଦିଅ ବର, ବିନା କାରଣରେ କରେ ଭାବନା। କୃଷ୍ଣ ହେ ଡର ନା, ଡର ନା ମୋତେ ଡର ନା, ଶ୍ରୀରାଧାର ଦାସୀ ପଦ ହେଉ ଏକାନ୍ତ ସମ୍ପଦ, ଶ୍ରୀରାଧାର ଦାସୀ ପଦ ହେଉ ଏକାନ୍ତ ସମ୍ପଦ, ଶ୍ୟାମକାନ୍ତ ଦାସର ବାସନା। କୃଷ୍ଣ ହେ ଡର ନା, ଡର ନା ମୋତେ ଡର ନା, କୃଷ୍ଣ ହେ ଡର ନା, ଡର ନା ମୋତେ ଡର ନା। ବୃନ୍ଦାବନ ବିହାରୀ ଲାଲ କି ଜୟ। बहुत बढ़िया। माधुर्य कादंबरी कौन से जो आदेश लास्ट श्री लास्ट प्रथम हरे कृष्ण। माधुर्य कादंबिनी तो माधुर्य कादंबिनी रे एबे चारि प्रकार अनर्थ विषय आम पाठ करथले। कौन कौन दुष्कृति उत्थ अनर्थ, सुकृति उत्थ अनर्थ, अपराध उत्थ अनर्थ, भक्ति उत्थ अनर्थ। अनर्थ कौन जोटा अर्थ नुह, अर्थ कौन अर्थ होची आमर जोटा प्रयोजन वस्तु, अर्थ माने टंका पैसा नुह, टंका पैसा द्वारा आमर प्रयोजन टा सिद्ध हो पारे तेणु आम टा चाहू। जो पांच टिया नोट आज चलानी पुराणा पांच टिया नोट कई तक पचारे मिलने मतलब घर रखे तेणु अर्थर अर्थ हूँ प्रयोजन वस्तु, अनर्थ अर्थ एटा प्रयोजन वस्तु नुह। प्रयोजन वस्तु जहाँ बाधक तत्व ताकि अनर्थ,
ଆମେ ପୂର୍ବ ପୂର୍ବ ଜନ୍ମରେ ଯାହା ସବୁ ଖରାପ କର୍ମ କରିଛେ ତାର ସିଏ ଆମକୁ ବାଧା ଦଉଛି ହରିଭଜନ କରିବାରେ, କୌଣସି ନା କୌଣସି ରୂପରେ ଆସିକି ବାଧା ଦଉଛି। ଯାହା ଆମେ ପୁଣ୍ୟ କାର୍ଯ୍ୟ କରିଛୁ ତାହା ମଧ୍ୟ ଆମକୁ ହରିଭଜନରେ ବାଧା ଦିଏ, ଆଉ ବେଳେବେଳେ ଅପରାଧ ହେଇଯାଏ। ତେବେ ଏ ଅପରାଧଟା ହଉଛି ଦୁଇ ପ୍ରକାର, ଗୋଟେ ହଉଛି ସେବା ଅପରାଧ ଆଉ ଗୋଟେ ହଉଛି ନାମ ଅପରାଧ। ଆଉ ସେବା ଅପରାଧ 32 ପ୍ରକାର କଣ କଣ ସବୁ ଚର୍ଚ୍ଚା ହେଇଛି, ଏବଂ ନାମ ଅପରାଧ ହଉଛନ୍ତି 10 ପ୍ରକାର। ସେଥିରେ ନାମ ଅପରାଧ ଯୋଉ 10 ପ୍ରକାର ନାମ ଅପରାଧ, ସେଥିରୁ ପ୍ରଥମ ଅପରାଧ ହଉଛନ୍ତି ସାଧୁ ନିନ୍ଦା। ଏଇଟା ଜଘନ୍ୟ ଅପରାଧ, କାରଣ ଅପରାଧ ଦୁଇଟା ବସ୍ତୁରେ ହୁଏ, ଗୋଟେ ବିଷୟ ଜାତୀୟ ବିଗ୍ରହଙ୍କ ପ୍ରତି ଆଉ ଗୋଟେ ଆଶ୍ରୟ ଜାତୀୟ ବିଗ୍ରହଙ୍କ ପ୍ରତି। ବିଷୟ ଜାତୀୟ ବିଗ୍ରହ ହଉଛନ୍ତି କିଏ, ଭଗବାନ, ପ୍ରେମର ବିଷୟ ଯାହାଙ୍କୁ ଆମେ ପ୍ରେମ କରୁ, କିନ୍ତୁ ଆଶ୍ରୟ ହଉଛି ପ୍ରେମ ଯାହାକୁ ଆଶ୍ରୟ କରିକି ରହେ, ଏଟାକୁ ଆଶ୍ରୟ କରିକି ଚଷମାଟା ରହୁଛି। କ୍ଷୀରଟା ଆଶ୍ରୟ କରିକି ଗୋଟେ କଟୁରୀ ଆଶ୍ରୟ ରହୁଛି, କଟୁରୀଟା ହଉଛି ତାର ଧାରଣ ଆଶ୍ରୟ, ସିଏ ଥିଲେ କ୍ଷୀର ସେଥିରେ ରହିପାରିବ, ପ୍ରେମର ଆଶ୍ରୟ ସିଏ। ତେଣୁ ଭକ୍ତ ହଉଛନ୍ତି ପ୍ରେମର ଆଶ୍ରୟ। ଏଇ ଜଗତରେ ଆମେ ଚର୍ଚ୍ଚା କରୁଥିଲେ ତିନି ଜଣ ହଉଛନ୍ତି ସ୍ୱତନ୍ତ୍ର ବସ୍ତୁ, କିଏ କିଏ, ଭଗବାନ ସ୍ୱତନ୍ତ୍ର, ଭକ୍ତି ସ୍ୱତନ୍ତ୍ର, ଏବଂ ବୈଷ୍ଣବ ଭକ୍ତ ହଉଛନ୍ତି ମଧ୍ୟ ସ୍ୱତନ୍ତ୍ର। ମାନେ ଏମାନେ ତିନି ଜଣ ଯାକ କାହା ଉପରେ ଡିପେଣ୍ଡେଣ୍ଟ ନୁହନ୍ତି, ନିର୍ଭରଶୀଳ ନୁହନ୍ତି, ସ୍ୱତନ୍ତ୍ର ବସ୍ତୁ, ପୂର୍ଣ୍ଣ ବସ୍ତୁ। ତ କିନ୍ତୁ ଏଇ ତିନି ଜଣଙ୍କ ଭିତରେ ପରମ ସ୍ୱତନ୍ତ୍ର ହଉଛନ୍ତି ଭକ୍ତ। କଣ ପାଇଁ ପରମ ଭକ୍ତ, କାହିଁକି ପରମ ସ୍ୱତନ୍ତ୍ର, କାରଣ ଭଗବାନ ଆଉ ଭକ୍ତି ଇଏ ଦୁଇ ଜଣ ଯାକ ବନ୍ଧା ପଡ଼ିଛନ୍ତି, ମାଲିକତ୍ୱ ଦେଇଦେଇଛନ୍ତି କାହାକୁ, ନିଜେ ଯଦ୍ୟପି ସ୍ୱତନ୍ତ୍ର ତଥାପି ନିଜର ମ୍ୟାନେଜମେଣ୍ଟ କାପାସିଟିକୁ ଦେଇଦେଇଛନ୍ତି, ପାୱାରଟାକୁ ଦେଇଦେଇଛନ୍ତି କାହାକୁ, ଦୁର୍ବାସ ପ୍ରସଙ୍ଗରେ ଅମରେଶ ମହାରାଜଙ୍କ ପ୍ରସଙ୍ଗରେ ଦୁର୍ବାସ ପଚାରିଲେ, ଭଗବାନ ଆପଣଙ୍କର ସୁଦର୍ଶନ ଚକ୍ର ମୋତେ ଆପଣ କାହିଁକି ରକ୍ଷା କରିପାରିବେନି, କହିଲେ ନା ନା ମୁଁ ମଧ୍ୟ ଅଧୀନ ତତ୍ତ୍ୱ, ମୁଁ ଜଣଙ୍କ ଅଧୀନରେ ଅଛି, କହିଲେ ଆପଣ ପରମ ସ୍ୱତନ୍ତ୍ର, ପରମ ସର୍ବତନ୍ତ୍ର ସ୍ୱତନ୍ତ୍ର, ଆପଣ ପୁଣି କାହାର ଅଧୀନରେ, ନା ଅହମ୍ ଭକ୍ତ ପରାଧୀନ, ମୁଁ ଭକ୍ତ ଅଧୀନରେ, ବ୍ୟାଙ୍କଟା ମୋର, ପଇସା ସବୁ ମୋର, ସେଥିରେ 90% ସେୟାର ମୋର ଥିଲେ ମଧ୍ୟ କାହାକୁ ଚାହିଁଲେ ଜଣକୁ ଯିଏ ବ୍ୟାଙ୍କରେ ପଇସା ବାନ୍ଧିଛନ୍ତି ତାଙ୍କୁ ପଇସାଟା ଡାଇରେକ୍ଟ ମୁଁ ଦେଇପାରିବି କୋଉଠି, ମୁଁ କହିବି ନା ଯେ ମ୍ୟାନେଜର ଯିଏ ଅଛି ସିଏ ହିଁ ପଇସାଟା ବାହାର କରିକି ଦେବ କ୍ଲାଏଣ୍ଟକୁ। ସେମିତି ଭଗବାନ ନିଜର କୃପା, ନିଜର ସବୁକିଛି, ହେଲେ ମଧ୍ୟ ଭକ୍ତ କୃପା ଅବଲମ୍ବନ, ଭକ୍ତ ଦ୍ୱାରା ଦିଆଯାଏ। ଭକ୍ତି ସ୍ୱତନ୍ତ୍ର, ଯେ ଭକ୍ତି ସାଧନ ହଉଛନ୍ତି ସ୍ୱତନ୍ତ୍ର, ଭକ୍ତି ସାଧନ ହଉଛନ୍ତି ସ୍ୱତନ୍ତ୍ର, ତେଣୁ କିନ୍ତୁ ଭକ୍ତି ମହାରାଣୀ ସ୍ୱତନ୍ତ୍ର ନୁହନ୍ତି, ପରମ ସ୍ୱତନ୍ତ୍ର ଭକ୍ତଙ୍କ ଦ୍ୱାରା, ଭକ୍ତ ଯାହା ଉପରେ କୃପା କରିବେ ତାଙ୍କୁ ଭକ୍ତି ମହାରାଣୀ ତାଙ୍କ ହୃଦୟକୁ ଦିଅନ୍ତି। ଜ୍ଞାନ କର୍ମ ଯୋଗ ଧ୍ୟାନ ଯେମିତି ବିନା କୋଥରେ, ବିନା ଭକ୍ତି ମହାରାଣୀଙ୍କ ସାଧନ ବିନା ସେମାନେ ଫଳ ତାଙ୍କର ଦେଇପାରିବେନି, କିନ୍ତୁ ଭକ୍ତି ମହାରାଣୀ ଜ୍ଞାନ କର୍ମ କୌଣସି ସାଧନ ବିନା ସେ ତାଙ୍କର ଫଳ ଦେଇପାରିବେ, କିନ୍ତୁ ଭକ୍ତି ମହାରାଣୀ ସ୍ୱତନ୍ତ୍ର ନୁହଁ, ସେ ଭଗବାନ ଭକ୍ତଙ୍କର ଅଧୀନ। ତେଣୁ କୁହାଯାଏ ଭକ୍ତ ସଙ୍ଗଟା ହିଁ ହଉଛି, ସେଦିନ ମୁଁ ଚର୍ଚ୍ଚା କରୁଥିଲି କି ଭକ୍ତ ସଙ୍ଗ ହଉଛି ଭକ୍ତିର ହେତୁ, ଭକ୍ତ ସଙ୍ଗ ହଉଛି ଭକ୍ତିର ସାଧନ, ଭକ୍ତ ସଙ୍ଗ ହଉଛି ଭକ୍ତିର ଫଳ। ତେଣୁ କୌଣସି ସାଧକ ହୃଦୟରେ ଦେଖାଯାଏ ଯଦି ଭକ୍ତି ମହାରାଣୀ ବିଜେ କରିଛନ୍ତି, ତାହେଲେ ବୁଝିବାକୁ ପଡିବ ତାଙ୍କର ଭକ୍ତଙ୍କର ପ୍ରାକ୍ତନ ସଙ୍ଘ ଅଛି, ନତୁବା ଆଧୁନିକ ସଙ୍ଘ ଅଛି, ଏଇ ଜୀବନ ସଙ୍ଘ ହେଇଛି, କିମ୍ବା ପାରମ୍ପରିକ ଭକ୍ତ ସଙ୍ଘ ଆଉ କିଏ କରିଥିଲେ ସିଏ ତାଙ୍କୁ ସଙ୍ଘ ଦେଇଛନ୍ତି, କଥା ଶୁଣେଇଛନ୍ତି। ତେଣୁ ଇଏ ତିନିଟା ଯାକ ଦ୍ୱାରା ଭକ୍ତ କୃପା ପ୍ରାପ୍ତ ହେଇଛି, ନହେଲେ କେବେ ସମ୍ଭବ ନୁହଁ। ତେବେ ଭକ୍ତଙ୍କର କୃପାରୁ ଯେମିତି ସବୁକିଛି ମିଳେ ଭକ୍ତି ସମ୍ବନ୍ଧୀ, ଭକ୍ତଙ୍କର ପ୍ରତି ଅପରାଧ ହେଇଗଲେ ମଧ୍ୟ କଣ ମିଳେ,
କାଲି ଆମେ ଚର୍ଚ୍ଚା କରୁଥିଲୁ ଯେ ଆମ ଭିତରେ ଆମେ ଏଇ ଜଗତରେ ହଉ କିମ୍ବା ସ୍ପିରିଚୁଆଲ ଜଗତରେ ହଉ, ଏଇ ଜଗତରେ ଗୋଟେ ଟେଷ୍ଟ ନ ମିଳିଲେ ରହିପାରିବନି, ଗୋଟେ ସ୍ୱାଦ କିଛି ଦରକାର। ଦେଖିବ ସେ ଗଞ୍ଜଣ ଲୋକଟା ହଉ ପଛେ ତାକୁ ଗୋଟେ ସେ ଗଞ୍ଜିରୁ ଗୋଟେ ତାକୁ ଗୋଟେ ଟେଷ୍ଟ ମିଳୁଥିବ, ସେଟା ପାଇଗଲେ ସିଏ ବଢିଆ ମାନେ ଦିନ ସାରାର ମୋର ହେଇଗଲା, ସେ ଟେଷ୍ଟ ବଳରେ ସିଏ ଥିବ। ତେଣୁ ଯେତେ ଇନ୍ଦ୍ରିୟର ଟେଷ୍ଟ ଅଛି, ଚାହେ ଚକ୍ଷୁ ହଉ କର୍ଣ୍ଣ ହଉ ନାସ, ସବୁ ଇନ୍ଦ୍ରିୟର ନିଜ ନିଜ ଟେଷ୍ଟ ଅଛି, କିନ୍ତୁ ସବୁଠୁ ତାର ମଧ୍ୟ ଜିହ୍ୱା ଅତି ଲୋଭମୟ ସୁଧୀର୍ମତି, ସବୁଠୁ ବଡ ଟେଷ୍ଟ କାର ଜିହ୍ୱା। ଜିହ୍ୱାକୁ ଟେଷ୍ଟ ଦରକାର, ଆଉ ଜିହ୍ୱା କାଲି ଆମେ ଚର୍ଚ୍ଚା କରିଥିଲେ ଜିହ୍ୱାର ଦୁଇ ପ୍ରକାର ଟେଷ୍ଟ, ଗୋଟେ ହଉଛି ଜିହ୍ୱାଟା ଦିଟା କାମ କରେ, କଣ କରିବ ଖାଇବ ମାନେ ଚାଖିବ, ସ୍ୱାଦ ଚାଖିବ ଆଉ କହିବ। ତେଣୁ ମହାପ୍ରଭୁ ଭଗବାନ କହିଲେ ତାର କୃଷ୍ଣ ବଡ଼ ଦୟାମୟ କରିବାରେ ଜିହ୍ୱା ଯିବ ସୋ ପ୍ରସାଦ ନେଲେ, ତାର ଚାଖିବାର ତାକୁ ଚଖିବାର ଅଛି ତ ଟେଷ୍ଟ ନେଲେ ସେ ରହିପାରିବନି, ତେଣୁ ତାକୁ ପ୍ରସାଦ ଦିଅ ଭଗବାନଙ୍କୁ ଅର୍ପଣ କରିବି। ଆଉ ପ୍ରସାଦ ଆଉ ରାଧା କୃଷ୍ଣ ଗଣ, ରାଧା କୃଷ୍ଣଙ୍କର ଗୁଣ କୀର୍ତ୍ତନ ସେ କରିବ, ତାହେଲେ ଜିହ୍ୱାକୁ ଫୁଲି ଟେଷ୍ଟ ମିଳିବ। କିନ୍ତୁ ଏଇ ଦିଟା ଜାଗାର ଟେଷ୍ଟରୁ କହିବା ଟେଷ୍ଟଟା ତାର ବେଶୀ ମାନେ ଚାଖିବା ଟେଷ୍ଟ ଉପରେ ସେ ଓଭରଲାପିଂ କରିଦିଏ। ଯେମିତିକି ବୈଷ୍ଣବ ଯଦି ଦେଖିବ କଣ, ବୈଷ୍ଣବ କିଏ ଜଣେ ଯଦି ହରିକଥା କରୁଛନ୍ତି ଆବିଷ୍ଟ ଅଛନ୍ତି, ଟାଇମ ପାର ହେଇଗଲା ତ ଭୋଜନରେ ତାଙ୍କର ଆଉ ମନ ପଡ଼ିବନି, ସେଇ ଟେଷ୍ଟଟା ସେ ଆଉ ଜିହ୍ୱା ଖୋଜିବାକୁ ଟାଇମ ପାଇବନି, ସେ ଆଉ ମତେ ଜଣେଇ ପାରିବନି ଯେ ମତେ ଆଉ ଗୋଟେ ଟେଷ୍ଟ ଦରକାର ବୋଲି, ମାନେ ସେତେବେଳେ ସିଏ ହରିକଥା କହିବାର ଗୋଟେ ଟେଷ୍ଟ ତ ମିଳୁଛି। ସେମିତି ଜିହ୍ୱାର ଟେଷ୍ଟ ଯେତେବେଳେ ରିଭର୍ସରେ ଯିବ, ସିଏ ମତେ କଣ କରିବ ମେଟେରିଆଲ ଜଗତରେ ଯେତେ ଅମେଧ ଗ୍ରାସ କରିବ ଖାଇବାଟା, ଆଉ କହିବାଟା ସିଏ ନିନ୍ଦା ଚର୍ଚ୍ଚା କରିବ, ବୁଝିଲା ନା। ଆଉ ନିନ୍ଦା ଚର୍ଚ୍ଚାରେ ଏମିତି ଟେଷ୍ଟ ଯେ ଦେଖିବ ବହୁତ ବଢିଆ ହେଇ କହୁଥିଲେ କି ଯେମିତି ଗୋଟେ ପ୍ରସାଦ ପାଇବାକୁ ବସିଛ, ପନିର ହେଇଛି, କ୍ଷୀରି ହେଇଛି, ରସଗୋଲା ହେଇଛି, ସବୁ ହେଇଛି, ସେ ଭିତରେ ତମ ପାଖରେ ବସିଥିବା ଲୋକ ଯଦି କୌଣସି ବୈଷ୍ଣବଙ୍କ ନିନ୍ଦା ଚର୍ଚ୍ଚା କରୁଛନ୍ତି ଆଉ ତମେ ମଧ୍ୟ ସେଥିରେ ମତୁଆଲ ହେଇଗଲ, ଦେଖିଥିବ ପ୍ରସାଦ ପାଇବା ଶେଷ ହେଇଯାଇଥିବ, ନିନ୍ଦା ଚର୍ଚ୍ଚା ସରିବନି, କିନ୍ତୁ ସରିବା ପରେ ତମର ଜଣା ପଡ଼ିନଥିବ ଯେ ସେ ଆଉ ପନିରର କଣ ଟେଷ୍ଟ ଆଉ କ୍ଷୀରିର କଣ ଟେଷ୍ଟ ଜଣାପଡ଼ିବ, କାହିଁ ଟେଷ୍ଟ ଜଣାପଡ଼ିଲାନି, କାରଣ ଜିହ୍ୱା ଶେଷରେ ଅଲଗା ଟେଷ୍ଟ ନେଉଛି, କଣ ଅନ୍ୟର ନିନ୍ଦା ଚର୍ଚ୍ଚା ବିଷୟରେ ଲାଗି ପଡ଼ିଛି, ତେଣୁ ସେଇ ଟେଷ୍ଟ ନେଲା ବେଳେ ଏଇଟା ଓଭରଲାପିଂ ହେଇଗଲା, ଏଇ ଟେଷ୍ଟଟା କଣ ଜଣାପଡ଼ିବନି। ଏବଂ ତାପରେ ବେଳେବେଳେ କଣ ହୁଏ, ମନ ଲାଗିଯାଏ ଯେ ବୈଷ୍ଣବ ନିନ୍ଦା ବୈଷ୍ଣବ ଅନ୍ୟର ଦୋଷ ଦର୍ଶନ କରିବା ଅନ୍ୟର ଚର୍ଚ୍ଚା କରିବା, ସେଟା ଦୁଇ ପ୍ରକାର ହୁଏ, ଗୋଟେ ହୁଏ କି ସିଏ ଧରାଯାଉ ଯାହାର ଦୋଷ ଅଛି ସେ ଦୋଷରେ, ଏକ ତ ଆମର ଦେଖିବା କଥା ନୁହଁ, ଉନ୍ନତ ବୈଷ୍ଣବ ମାନେ ଯିଏ ତାଙ୍କୁ ଶୋଧନ କରିବେ ସିଏ ତାଙ୍କର ଦୋଷକୁ ଦେଖିବେ, କିନ୍ତୁ ଆମ ଦ୍ୱାରା ଦେଖିବାଟା କଣ ସେଟା ନୁହଁ, ବେଳେବେଳେ ଦୋଷଟାକୁ ଦୋଷ ରୂପରେ ଦେଖାଯାଏ, ବେଳେବେଳେ ଦୋଷ ନାହିଁ ଗୁଣଟାକୁ ଗୁଣରେ ଦୋଷ ଆରୋପ କରିକି ଦୋଷ ଭାବରେ କୀର୍ତ୍ତନ କରାଯାଏ, ଆଉ ସେଟା ଅନ୍ୟମାନଙ୍କ ଠାରୁ ଅନୁମୋଦନ କରାଯାଏ, ତାକୁ କୁହାଯାଏ ଅସୂୟା। ଅସୂୟା ମାନେ ଗୁଣେଷ୍ୱପି ଦୋଷ ଆରୋପଣ ବୃତ୍ତି, ଗୁଣରେ ମଧ୍ୟ ଦୋଷ ଆରୋପ କରାଯାଏ, ତାହେଲେ କେମିତି ଯେମିତି ସେ ଗୋଟେ ବଢିଆ ଉଦାହରଣ କାଲି ମୁଁ କହୁଥିଲି, ଯେମିତି ଯୋଉ କ୍ରିକେଟ ଖେଳରେ ତିନିଟା ଯୋଉ ଥାଏ ଷ୍ଟମ୍ପ ନା କ'ଣ ତାକୁ କୁହନ୍ତି ୱିକେଟ ଯୋଉ ଥାଏ ତା ପଛରେ ଯିଏ ଥିବ କିପର ଯିଏ ବଲ୍ଟାକୁ ଧରିବ, ହେଲେ ଯେତେବେଳେ ରାଇଟ୍ ବଲ୍ ଆସିଥିବ ଧରାଯିବ ତାର ସେ ଧରିଲା ତା ବ୍ୟାଟରେ ବାଜିକି ଆସିବ ଧରିଲା, ତାହେଲେ ସେଟା କଣ ହେଲା ସେ ଠିକ ବଲ୍ଟା କ୍ୟାଚ୍ ଆଉଟ ହେଇଗଲା, ଆଉଟ ସିଏ ମଧ୍ୟ କଲା, ସେଥିରେ ଦେଖିବ ବିଶେଷ ଚିଲେଇବନି ଖେଳ ଧରିକି ଧରିପକେଇ ଏତିକି କରିବାକୁ, କିନ୍ତୁ ଦେଖିଥିବ ଯଦି ଗୋଟେ ଫାଉଲ ବଲ୍ଟେ ନହେଲେ ଫଲ୍ସ ବଲ୍ଟା ଏମିତି ଏଲବିଡବ୍ଲୁ ନା କଣ କହନ୍ତି ସବୁ ପଳେଇ ଯାଇଥିବ, ଦେଖିବ ସେଇ ବଲ୍ଟାକୁ ସେ ଯଦି ଧରି ପକେଇଛି ସେ ଚିଲେଇବ ପୁରା ତମ ଆଉଟ କହିବ, ତାର ଏମ୍ପାୟର କହିବ ଅନୁମୋଦନ କର ଯଦି ଆଉଟ ବୋଲି, କଣ ପାଇଁ କାରଣ ସେଇଟା ତାର ଦୋଷ ନୁହଁ, କିନ୍ତୁ ଇଏ ବୋଲି ତାକୁ ଦୋଷ ତାର ବିରୋଧୀ ଯେହେତୁ ତାକୁ ଆଉଟ କରିବାକୁ ଚାହୁଁଛି, ତେଣୁ ସେଇଟାକୁ ସିଏ ଦୋଷ ବୋଲି କଣ ଦେଖିବା ଯେ ମୁଁ ଆଉଟ କରିଦେଲି ବୋଲି, ବୁଝିହଉଛି ନା ନାହିଁ। ସେମିତି ବେଳେବେଳେ ଗୁଣ ଥିଲେ ଦୋଷ ନଥିଲେ ମଧ୍ୟ ସେ ଗୁଣରେ ଆମେ ଦୋଷକୁ ଆରୋପ କରୁ,
ତେଣୁ କୁହାଯାଏ କି ବୈଷ୍ଣବ ତେଣୁ ଦୋଷ ଦର୍ଶନ କରିବାଟା ଯଦ୍ୟପି ପଣ୍ଡିତ ମାନଙ୍କର କାର୍ଯ୍ୟ କିନ୍ତୁ ଗୁରୁଜନ ମାନଙ୍କର କାର୍ଯ୍ୟ ହେଲେ କହିଲେ ଏଇ ନାମ ଅପରା ଯୋଉ ସାଧୁ ନିନ୍ଦା, ସାଧୁ ନିନ୍ଦା କହିଲେ ଫଳ କଣ ହବ? କହିଲେ ଫଳ ଆୟୁ ଯଶ ଶ୍ରୀ ଏମିତି ଛଅଟା ବସ୍ତୁରେ ପତନ ହେଇଯିବ, ତାର ଆୟୁଷ ନଷ୍ଟ ହେଇଯିବ। ହେଲେ ଆମେ କହିବା ଆୟୁର୍ ବିଦ୍ୟା କର୍ମ ବିଦ୍ୟା ନିଧନ ମେବ ଚ ଗର୍ଭସ୍ଥ ସେବ ସୃଜନ୍ତେ ଗର୍ଭସ୍ଥ ସେବ ଦେହୀନ। ଶାସ୍ତ୍ରରେ ଅଛି ଆୟୁଷ ବିଦ୍ୟା ନିଧନ ମାନେ ମରିଯିବା, ଏଗୁଡ଼ା ସବୁ ଗର୍ଭସ୍ଥ ଅବସ୍ଥାରେ ବିଧାତା କଣ କରେ, ଲେଖିକି ଦେଇଥାଏ। ତେଣୁ ଯେତିକି ମିଳିବାର ଅଛି ସେତିକି ମିଳିବ ହିଁ ମିଳିବ, କିନ୍ତୁ ସେତିକି ମିଳିବ ଯେ ଯେତେବେଳେ ବ୍ରହ୍ମ ବୈଷ୍ଣବ ଅପରାଧ କଲେ ବୈଷ୍ଣବ ନିନ୍ଦା କଲେ ଆୟୁଷ କାହିଁ କେମିତି ନଷ୍ଟ ହେଇଯିବ, କେମିତି ନଷ୍ଟ ହେଇଯିବ? କହୁଛନ୍ତି ଯେ ଯେମିତି ଧରାଯାଉ ଗୋଟେ ଉଦାହରଣ ଦେଲେ ବୁଝିବ, ଏଇ ମୋବାଇଲଟା ଯେତେବେଳେ ମ୍ୟାନୁଫ୍ୟାକ୍ଚରିଂ ହେଲା ସିଏ ସେଟା ଗୋଟେ ଏସବୁ ଗୋଟେ ଗାଡି ତିଆରି ହେଇକି ମ୍ୟାନୁଫ୍ୟାକ୍ଚରିଂ ବାହାରିଲା, ସିଏ ତମକୁ ଆସୁରାନ୍ସ ଦେଇଛି ଯେ ଏ ଗାଡିଟା 15-20 ବର୍ଷ ତା ଇଞ୍ଜିନ ପରଫେକ୍ଟ ରୂପରେ କାମ କରିବ, 15 ବର୍ଷ ଯିବ, ତ ଏହା ସବୁ କରିବ, ଏତିକିରେ ସର୍ଭିସ କରିବାକୁ ପଡିବ, ଏତିକିରେ ବ୍ରେକ୍ ସୁଜ୍ ଚେଞ୍ଜ କରିବାକୁ ପଡିବ, ସବୁ ଦେଇଛି। କିନ୍ତୁ ତମେ ଯଦି ସେଟା ସେମିତି ୟୁଟିଲାଇଜ୍ ନ କରିଲ ଆଉ ସେଟା ଯଦି 5 ବର୍ଷ ଖରାପ ହେଇଗଲା ତମେ କମ୍ପ୍ଲେନ୍ କଲେ ହଉ କି, ମାନେ ଦେଇଛି ତ 15 ବର୍ଷ ପାଇଁ, ତମେ 5 ବର୍ଷରେ କେମିତି ତମେ ସର୍ଭିସ ନକଲେ ତମେ ମିସ୍ୟୁଟିଲାଇଜ୍ କରିଦେଲ। କେମିତି ବ୍ରେକ୍ଟା ଦେବା ଦରକାର, କେମିତି ଷ୍ଟେରିଂ ବୁଲେଇବା ଦରକାର, କୋଉ ଜାଗାରେ କୋଉ ସୁଇଚ୍ ଅନ୍ କରିବ ଅଫ୍ କରିବ, ମେସିନଟାକୁ ସେମିତି କରିବାକୁ ପଡେ ନା। ତେଣୁ ମେସିନ୍ ଦେଲା ବେଳକୁ ଆମକୁ ପରଫେକ୍ଟ ବିଧାତ ଦେଇଦେଇଛି, ତାର ଯୋଉ 100 ବର୍ଷ ଏତିକି ଜ୍ଞାନ ଅର୍ଜନ କରିବ, କିନ୍ତୁ ପିଲାଟା ପଢିବାରେ ହିଁ ଚାନ୍ସ ପାଇଲାନି, ଆଉ ଜ୍ଞାନଟା ପାଇବ କଣ? ତାର ବିଧାତା ଏତିକି ଦେଇଛି ମାନେ ୟୁଟିଲାଇଜ୍ କଲେ ସେତିକି ପାଇବ, ଯାହା ତ ଦେଇଛନ୍ତି ଧନ ସମ୍ପତ୍ତି ସେତିକି ମିଳିବ, ପରିବା କାହିଁକି କହିଲେ ହବ କି? ତାହେଲେ ତ ତମେ ୟୁଟିଲାଇଜ୍ ଗାଡିଟା ଷ୍ଟେରିଂ ଦିଆହେଇଛି, ଚକା ମୁଭ୍ କରିବାର ଫାସିଲିଟି ଦିଆହେଇଛି, ସବୁ କିଛି ଅଛି, ହେଲେ ତମେ ବସିକି ଚଲେଇଲେ ଯାଇକି ସେତିକି ସିଏ ଚାଲିବ ନା? ଆଉ ତମେ ଯଦି ଚଲେଇଲନି ତାହେଲେ ଗାଡ଼ିଟା ଯିବ କେମିତି? ତେଣୁ ଭଗବାନ ଆମକୁ ଗର୍ଭସ୍ଥ ସେଇବ ଦେଇନ ଏ 5000 ଜିନିଷ ବସ୍ତୁ ଦେଇଛନ୍ତି, କିନ୍ତୁ କଣ ଦେଇଛନ୍ତି? ଫିକ୍ସ ଅଛି, ପ୍ରଚେଷ୍ଟା କଲେ ପାଏ, କିନ୍ତୁ ପ୍ରଚେଷ୍ଟା କଲେ ଯେମିତି ପାଇବ, ଯଦି ମିସ୍ୟୁଟିଲାଇଜ୍ କଲେ ତାହେଲେ ଘଟିବ। ତେଣୁ ସାଧୁ ନିନ୍ଦା ଆଦି କଲେ ବୈଷ୍ଣବ ଅପରାଧ କଲେ କଣ ହବ? ଆୟୁଷ କ୍ଷୀଣ ହେଇଯିବ, ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ, ବୈଷ୍ଣବ ଅପରାଧର ତେଜ ନଷ୍ଟ ହେଇଯାଏ, ଆଉ ବଳ ନଷ୍ଟ ହେଇଯିବ, ସ୍ତ୍ରୀ ନଷ୍ଟ ହେଇଯିବ, ଯଶ ନଷ୍ଟ ହେଇଯିବ, ଏବଂ ଶସ୍ୟରେ ଏତିକି କେବଳ ନୁହଁ ପତନ ହେଇଯିବ, ନରକରେ ପତନ ହବ, ଗୋଟେ ଶରୀର ନୁହଁ ଅନେକ ଶରୀରରେ କଷ୍ଟ ଭୋଗିବ। କହିଲେ ଯେମିତି ସେଠି କୌଣସି ବଳ ମଧ୍ୟ କାମ କରିବନି, ହିରଣ୍ୟକଶ୍ୟପୁ ଯେତେବେଳେ ପ୍ରତାରଣାରେ ସମସ୍ତ ଭକ୍ତମାନଙ୍କୁ ସେ ନିନ୍ଦା କଲା, ଏ ଯାତନା ଦେଲା, କଷ୍ଟ ଦେଲା, ଦେବତାମାନେ ଯେ ଭଗବାନଙ୍କୁ ପ୍ରାର୍ଥନା କଲେ, ଭଗବାନ କହିଲେ ଦେଖ ଯାହା ହେଲେ ମଧ୍ୟ ବ୍ରହ୍ମାଙ୍କ ବଳରେ ସେ ବଳିଆନ ହେଇଛନ୍ତି, ତେଣୁ ମୋ ଦ୍ୱାରା ମଧ୍ୟ କିଛି କରିହବନି, କିନ୍ତୁ ମୁଁ ସେତେବେଳେ ତାର ବିନାଶ କରିଦେବି। କହିଲେ ପ୍ରଭୁ ଆପଣ ବିନାଶ କେମିତି କେତେବେଳେ କରିବେ? ବା ବ୍ରହ୍ମା ବଳରେ ସେ ବଳିଆନ ହେଇକି ଅଛି, ସେ ଯଦି ଜେନୁଇନ୍ ଆଦମୀ ହେଇଥାନ୍ତା ତାହେଲେ ହଁ ବିଚାର ହୁଅନ୍ତା, ଆପଣ ଯାଇକି କରିଦେବେ, ସେ ବ୍ରହ୍ମାଙ୍କ ବଳରେ ବଳିଆନ ହେଇକି ଅଲରେଡ଼ି ଅଛି, ଆପଣ ତାକୁ ମାରିବେ କେମିତି? ଆଉ ତା ମରିବା ବିନା ଆମେମାନେ ପୁରା ଯାତନା ହିଁ ଯାତନା ପାଉଛୁ। ଭଗବାନ କହିଲେ ନିର୍ବରାୟ ପ୍ରଶାନ୍ତାୟ ସ୍ୱସୁତାୟ ମହାତ୍ମାନେ, କି ଯିଏ ତାର ନିଜର ପୁତ୍ର ହେଲେ ମଧ୍ୟ ଯିଏ ବୈଷ୍ଣବ ମହାତ୍ମା, ଯିଏ ପ୍ରହ୍ଲାଦ ମହାରାଜ, ତା ପ୍ରତି ଯେତେବେଳେ ସେ କଣ କରିବ, ଯିଏ ନିର୍ବରାୟ ତାଙ୍କର କେହି ଶତ୍ରୁ ନାହିଁ, ବୈରୀ କିଏ ନାହାନ୍ତି, ତାଙ୍କର ପ୍ରହ୍ଲାଦ ମହାରାଜ ଅଜାତ ଶତ୍ରୁ ସିଏ, କିନ୍ତୁ ଇଏ ଯେତେବେଳେ ତାର ଦ୍ରୋହ କରିବ ତାହେଲେ ଆଉ ସେ ବ୍ରହ୍ମା ବଳରେ ବଳିଆନ ହେଇଥିବ, ସେଟା ଆଉ ତପସ୍ୟା ବଳ କିଛି ବେଳେ କିଛି କାମ କରିବନି, ସବୁ କିଛି ତେଣୁ ସବୁ କିଛି ନଷ୍ଟ ହେଇଯିବ, ତେଣୁ ତପସ୍ୟା ବଳ ମଧ୍ୟ ନଷ୍ଟ ହେଇଯାଏ, ପାଇଥିବା ପ୍ରେମ ମଧ୍ୟ ପଛକୁ ଫେରି ଆସେ। ତେଣୁ ବୈଷ୍ଣବ ତେଣୁ କୁହାଯାଏ ତ
ଚୈତନ୍ୟ ଚରିତ୍ରାମୃତରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ପାଦ କହିଛନ୍ତି, ଯେତେବେଳେ ସନାତନ ଗୋସ୍ୱାମୀ ପାଦ ଶିକ୍ଷା ଦେଉଛନ୍ତି ଚୈତନ୍ୟ ମହାପ୍ରଭୁ, କହିଲେ ବୈଷ୍ଣବ ଅପରାଧ ଯେବେ ଉଠେ ହାତୀ ମାତା ମାତା, ମାନେ ମାତଲ ହାତୀ ଭଳିଆ ବୈଷ୍ଣବ ଅପରାଧ। ଆଉ ଭକ୍ତି କଣ? ଭକ୍ତି ଲତାର, ଭକ୍ତି ହଉଛି ଲତା, ଭକ୍ତିଟା ଲତା। ହେଲେ ଲତା କାହିଁକି କହିଲେ ଭକ୍ତିକି? ଗଛ ଲତା ଭିତରେ କଣ ଗଛ ପାଇପାରିଥାନ୍ତି? ଲତା ହଉଛି ଗୋଟେ ଗୋଟେ ଜାଗାରେ ସେ ବଞ୍ଚା ମାନେ କଳ୍ପତରୁ ବୋଲି ମଧ୍ୟ କହିଛନ୍ତି, ପ୍ରେମ କଳ୍ପତରୁ, ଇଏ ଶାଖା ଇଏ ପ୍ରଶାଖା ଏମିତି। କିନ୍ତୁ ଜୀବ ହୃଦୟରେ ଯୋଉ ଭକ୍ତି, ତାକୁ ତ କୃଷ୍ଣଦାସ କବିରାଜ ଗୋସ୍ୱାମୀ ପାଦ ଭକ୍ତି ଲତା ବୋଲି କହିଛନ୍ତି। ଲତା କାହିଁକି କହିଲେ? ଲତାର ତିନିଟା ଗୋଟେ ବିଶେଷ ବୈଶିଷ୍ଟ୍ୟ ଅଛି, ତିନିଟା ଗଣ ଅଛି। କଣ କଣ? ଲତାଟା ହଉଛି କୋମଳ, ଲତା ହଉଛି ଆଶ୍ରିତ, ସଦାବେଳେ ଆଶ୍ରୟ ନେଇକି ରହିବ। ଆଉ ଲତା ଯତ୍ନ ନ ନେଲେ ସହଜରେ ମଧ୍ୟ ନଷ୍ଟ ହେଇଯିବ। ଆଉ ଲତାକୁ ପାଣି ସଦାବେଳେ ଦେବାକୁ ପଡିବ। ତେଣୁ ଭକ୍ତି ଲତା, ଏଥିପାଇଁ ସେ କୋମଳ ସୂକ୍ଷ୍ମ, ମାନେ ତାକୁ ସଦାବେଳେ ବାଡ଼ ବନ୍ଦୀ କରି କଣ ରଖିବାକୁ ପଡିବ, ନହେଲେ ଗାଈ ଆସି ଖାଇଦେଇଥିବ। କାରଣ ବୃକ୍ଷ ହେଲା ବେଳକୁ ତାକୁ ହେଲେ ଚଳିବ, ବଡ଼ ହେଇଗଲା ପରେ ନା ଆଉ ପାଣି ଦେବାକୁ ପଡିବ, ନା ଆଉ ତାର ଯତ୍ନ ନେବାକୁ ପଡିବ, ସେ ସ୍ୱୟଂ କଣ ଆତ୍ମନିର୍ଭରଶୀଳ ହେଇଯିବ। ଆଉ ତାକୁ ଗାଈ ମାନେ ଆସିଲେ କି ବନ୍ୟ ଜନ୍ତୁ କିଛି ଆସିଲେ ତାକୁ ନଷ୍ଟ କରିପାରିବନି। କିନ୍ତୁ ଲତାଟା କଣ? ସଦାବେଳେ ପାଣି ଦେବାକୁ ପଡିବ। ଏମିତି ନାହିଁ କି ତମେ ଦି ଚାରି ଦିନ କଖାରୁ ଲଗେଇଛ ଆଉ ସିଏ ମାଡ଼ ମାଡ଼ିକି ପୁରା ଗଛ ବହିକି ଫଳ ଧରିଲାଣି, ତାପରେ କହିଲ ଏ 6 ମାସ ଆଗରେ ଲତାଟାକୁ ପାଣି ଦେଉଛି କହିଲେ ନାହିଁ। ଶ୍ରବଣ କୀର୍ତ୍ତନ ଜଳେ କରାୟ ସେଚନ, ଭକ୍ତି ଲତାକୁ ଯଦି ପୁଷ୍ଟ କରିବାକୁ ହେଲେ ସଦାବେଳେ ଶ୍ରବଣ କୀର୍ତ୍ତନ ରୂପ ଜଳରେ କଣ କରିବାକୁ ପଡିବ? ସେଚନ କରିବାକୁ ପଡିବ, ତାକୁ ସେଥିରୁ ମାନେ ଦୂରେଇଲେ ହବନି। ଭଜନ ସାଧନରେ ଶ୍ରବଣ କୀର୍ତ୍ତନ କରିବାକୁ ପଡିବ ସଦାବେଳେ, ଆଉ ଭକ୍ତି ସଦାବେଳେ ସେଥିପାଇଁ ଆଶ୍ରିତ, ଭକ୍ତ ଉପରେ ଆଶ୍ରିତ ସଦାବେଳେ। ସେଥିପାଇଁ ତମକୁ ଭକ୍ତିସ୍ତୁ ଭଗବତ ଭକ୍ତ ସଂଜ୍ଞାନ ପରିଯାଏ, ଭକ୍ତ ସଙ୍ଗରେ ଭକ୍ତି ଯାଜନ କରିବାକୁ ପଡିବ। ଏବଂ ଲତାଟା କୋମଳ ସୂକ୍ଷ୍ମ, ଭକ୍ତି ମଧ୍ୟ ସେମିତି କୋମଳ ଅଛି, ଟିକେ ଏପଟେ ଶୁଣେଇବ। ଆଉ ଅପରାଧ ହେଇଗଲେ ହାତୀ ଯଦି, ମାନେ ଭକ୍ତିଟାକୁ ଲତା ସହିତ ତୁଳନା, କିନ୍ତୁ ଅପରାଧକୁ କାହା ସହିତ? ହାତୀ, ମତୁଆଲା ହାତୀ, ମତୁଆଲା ହାତୀ ଯଦି ଲତା କେତେ ହଉଛି ହେଇଥାଉ, ଆଉ କେତେ ବର୍ଷର ହେଇଥାଉ ହେଇଥାଉ, ଯଦି ତା ଭିତରେ ଗୋଟେ ହାତୀ ବସିଲା, ଆଉ ହାତୀ ମଧ୍ୟ ଯଦି ମତୁଆଲା ହାତୀ ମତୁଆଲା, ତାହେଲେ ସେ କଣ କରିବ? ଛିଣ୍ଡି ଯାଏ ଶୁଖି ଯାଏ ପାତା, କଣ କହିଲେ ଉପୁଡ଼ାଏ, ମାନେ ପୁରା ଜଡ଼ରୁ ସେ ତାକୁ ଉପୁଡ଼ାଇଦେବ ମୂଳରୁ, ଆଉ ତାର ପତା ଫତା ସବୁ ଶୁଖିଯିବ। ତେଣୁ ବୈଷ୍ଣବ ଅପରାଧ ଯଦି ହେଇଗଲା ତାହେଲେ କଣ ହବ? ଭକ୍ତି ଲତାର ବୀଜ ସମ୍ପୂର୍ଣ୍ଣ ବିନାଶ ହେଇଯାଏ। କାରଣ ଗୁରୁଦେବଙ୍କ ଲାଇନରେ ହଉଛନ୍ତି, ଆସିବ ତାପରେ ତୃତୀୟରେ ଗୁରୁ ଅବଜ୍ଞା, କିନ୍ତୁ ପ୍ରଥମେ ସାଧୁ ନିନ୍ଦା ଏଥିପାଇଁ କହୁଛନ୍ତି ଯେ ଜଣେ ସାଧକ ସାଧାରଣ ଭାବରେ ଗୁରୁଙ୍କ ପ୍ରତି କଣ ହବ? ତାର ମର୍ଯ୍ୟାଦା ବୁଦ୍ଧି, ଗୌରବ ବୁଦ୍ଧି, ଈଶ୍ୱର ବୁଦ୍ଧି ରହିବ, ଭଗବତ ବୁଦ୍ଧି ରହିବ, ସେ ଗୁରୁ ଅବଜ୍ଞା କରିବେ, କିନ୍ତୁ ବୈଷ୍ଣବ ନିନ୍ଦା କରିଦେବ। କିନ୍ତୁ କହିଲେ ଗୁରୁ ବୈଷ୍ଣବଙ୍କର ହଉଛନ୍ତି ଗୋଟେ ଲାଇନ, ମାନେ କହିଛନ୍ତି ଶ୍ରୀ ଗୁରୁ ବୈଷ୍ଣବେ ମୋର ହେବେ ରତି, କବେ ହେବେ ରତି କହୁଛନ୍ତି ନା, ଯେ ଗୁରୁ ବୈଷ୍ଣବ ଦି ଜଣ ଯାକ ଗୋଟେ ଲାଇନରେ। ତେଣୁ ବୈଷ୍ଣବ ଅପରାଧ ସାଧୁ ନିନ୍ଦା କହିଲେ, ନିନ୍ଦାଟାକୁ ଆଉ ଟିକେ କ୍ଲିଅର କରିକି ତାକୁ କହିଛନ୍ତି ଯେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ପାଦ ବର୍ଣ୍ଣନା କରିଛନ୍ତି, ଏଇଟା ବୈଷ୍ଣବ ଅପରାଧଟା 6 ପ୍ରକାରର ହୁଏ। କେତେ ପ୍ରକାର ହୁଏ? 6 ପ୍ରକାର। ହନ୍ତି ନିନ୍ଦନ୍ତି ବା ଦ୍ୱେଷ୍ଟି, ବୈଷ୍ଣବା ନା ଅଭିନନ୍ଦତି, ତାପରେ ଅଭିନନ୍ଦତି ଜାତି ଦର୍ଶନେ ପତନାନି ଷଟ୍, ଜାତିନ ହରସମ ଯତ ଦର୍ଶନେ ପତନାନି ଷଟ୍। ହନ୍ତି ନିନ୍ଦନ୍ତି ବୈ ଦ୍ୱେଷ୍ଟି
ନାଭିନାନ୍ଦନ୍ତି ଆଉ ଦର୍ଶନରେ ଆନନ୍ଦ ହେଲେ ଆଉ ଦର୍ଶନ ହର୍ଷ ଆଉ ଗୋଟେ ରହିଗଲା ମାନେ ଦେଖିଲେ ପ୍ରଣାମ କରିବା ନ କରିବାଟା କ୍ରୁଧ୍ୟତେ ଜାତି ନ ହର୍ଷମ ଦର୍ଶନେ ପତନାନି ସତ୍ କହିଲେ ବୈଷ୍ଣବ ଅପରାଧ କେମିତି ହୁଏ ହନ୍ତି ହନ୍ତି ମାନେ ମାରିଦେଲେ ଦିଟା ଜାଗା ଶାରୀରିକ ମାନସିକ ବାଚନୀୟ କଥା କହୁଛନ୍ତି ଶାରୀରିକରେ ମାରିବା ହବ ମାରିଦେବା ମାନେ ଜୀବନରେ ମାରିଦେବା କିମ୍ବା ପ୍ରହାର କରିବା ହନ୍ତି ନିନ୍ଦନ୍ତି ନିନ୍ଦନ୍ତି ମାନେ ନିନ୍ଦା କରିବା ବଚନରେ ଆଉ ଦ୍ୱେଷ ଦ୍ୱେଷ କରିବା ମାନେ ମନେ ମନେ କରିବା ଇଏ ତିନିଟା ଯାକ କ୍ରିୟା ଦ୍ଵାରା ଶାରୀରିକ ମାନସିକ ବାଚନିକରେ ଯେମିତି ବୈଷ୍ଣବ ସଙ୍ଗ ହେଇଯାଏ ବୈଷ୍ଣବର କୃପା ମିଳେ ବୈଷ୍ଣବକୁ ତମେ ଦେଖିଲ ତାଙ୍କୁ କଣ କଲ ତାଙ୍କର ଯଦି ତମେ ଶରୀର ଦ୍ଵାରା ସେବା କରିଦେବ ତାହେଲେ ବୈଷ୍ଣବ କୃପା ମିଳିଲା ଆଉ ସ୍ତୁତି କଲ ବୈଷ୍ଣବଙ୍କର ମହାରାଜ ଗୁରୁଦେବ ଆପଣ କୃପା ଯୋଗୁଁ ସବୁକିଛି ସମ୍ଭବ ହେଲା ସବୁକିଛି ତାଙ୍କର କୃପା ବର୍ଣ୍ଣ ସ୍ତୁତି କଲ ତାଙ୍କର ବଚନରେ କହିକି ସେଥିପାଇଁ ବୈଷ୍ଣବ ପ୍ରଣାମ କଲାବେଳେ ସେଥିପାଇଁ କହି କହିକି ପ୍ରଣାମ କରିବ ବାଞ୍ଛା କଳ ପଥର ଆଉ ଯଦି ତାଙ୍କର ମନେ ମନେ ତାଙ୍କ ପ୍ରତି କୃତଜ୍ଞ ରହିଲ ତାହେଲେ ଶାରୀରିକ ବାଚସିକ ମାନସିକରେ ବୈଷ୍ଣବ ସେବା ହେଇଗଲା ଯଦି ତାର ରିଭର୍ସ ଯିବ ସେଟା କଣ ହେଇଯିବ ନିନ୍ଦା ହେଇଯିବ ଏଇ ନିନ୍ଦା ଅପରାଧଟା ଯଦ୍ୟପି ଖରାପ ଲାଗୁଛି ଆମମାନଙ୍କୁ ତଥାପି ଆମେ ଶୁଣିବା ବିଧେୟ କଣ ପାଇଁ ଜେଲ ବିଷୟରେ ନରକ ବିଷୟରେ ଭାଗବତ ବର୍ଣ୍ଣନା କରିଛନ୍ତି କାହିଁକି ନା ଜେଲ ବିଷୟରେ ଶୁଣି ଜେଲରେ ଏତେ ଦଣ୍ଡ ମିଳୁଛି ଏତେ ସବୁକିଛି ମିଳୁଛି ଶୁଣିଲେ ଆମେ ଆଉ ସେଇଭଳିଆ କାମ କରିବାନି ସେଥିପାଇଁ ବୈଷ୍ଣବ ଅପରାଧ ବିଷୟରେ କହୁଛନ୍ତି ଆମକୁ ସତର୍କ ରହିବାକୁ ପଡିବ ବିନା ସତର୍କରେ ରହିଲେ କଣ ହବନି ତେଣୁ କହିଲେ ନାଭିନନ୍ଦ ହନ୍ତି ହତ୍ୟା କରିବ ଯଦି ତମେ ବୈଷ୍ଣବକୁ ପ୍ରହାର କରିଦେଲ ହତ୍ୟା କରିଦେଲ ଏବଂ ନିନ୍ଦନ୍ତି ନିନ୍ଦା କରିଦେଲ କିମ୍ବା ତମେ ଦ୍ୱେଷ କଲ ମନେ ମନେ ତାଙ୍କର ଅମଙ୍ଗଳ ଚିନ୍ତା କଲ ଆଉ କଣ ହେଲା ଅନାଭିନନ୍ଦତି ଧର ଯୋଉ ବୈଷ୍ଣବଙ୍କୁ ଦେଖିଲ ତମେ ତାଙ୍କୁ ପ୍ରଣାମ କରିଲନି ଅଭିନନ୍ଦନ କଲନି ଏବଂ କ୍ରୁଧ୍ୟତେ ଆଉ ଯଦି ବୈଷ୍ଣବଙ୍କ ପ୍ରତି ତମେ କ୍ରୋଧ ପ୍ରକାଶ କଲ ଏବଂ ଯଦି ଦର୍ଶନ କରିବା ପରେ ତମ ଭିତରେ ହର୍ଷ ହେଲାନି ଆନନ୍ଦ ହେଲାନି ତାହେଲେ ଜାତି ନ ହର୍ଷମ ଦର୍ଶନେ ଦର୍ଶନରେ ଜାତି ମାନେ ପ୍ରାପ୍ତ ହେବ ହର୍ଷ ପ୍ରାପ୍ତ ହେଲାନି ତମ ଭିତରେ ଆନନ୍ଦ ହେଲାନି ଆମର ଜଣେ ମହାରାଜ କହିଲେ ଏ ମଠକୁ ଯଦି କିଏ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ସ୍ୱଚ୍ଛଳ ଧନୀ ବ୍ୟକ୍ତି ଆସିଲା ତାହେଲେ ବସିଥିବା ବ୍ରହ୍ମଚାରୀ ଆନନ୍ଦିତ ହେବେ ଯାହା ହଉ ଆସିଲେଣି କିଛି ଦେବେ ଆଉ ଠାକୁର କଣ ଟିକେ ସେବା ବଦଳ କରିବେ ପାଞ୍ଚ କି ହଜାର ପ୍ରଣାମ ଦେବେ ଖୁସି ହେଇଗଲେ କିନ୍ତୁ ଯଦି କିଏ ବୈଷ୍ଣବ ଆସିଲେ ରହିବାର ବ୍ୟବସ୍ଥା କରିବାକୁ ପଡିବ ଖାଇବାକୁ ସବୁ ବ୍ୟବସ୍ଥା କରିବାକୁ ପଡିବ ଭୋଜନ କେମିତି ଏରା ବୋଲେ ଅପରାଧ ହେଇଯିବ ତେଣୁ ଛଅଟା ଯାକ ହଉଛି କଣ ହଉଛି ଅପରାଧ ଏଇ ଛଅ ପ୍ରକାର ଅପରାଧ ଦର୍ଶନେ ଜାତି ନୁ ହର୍ଷମ ବୈଷ୍ଣବକୁ ଦର୍ଶନ କଲ ଦୂର ଦର୍ଶନ କଲା ପରେ ତମ ଭିତରେ ପ୍ରସନ୍ନତା ଆସୁନି ଏ କେତେ କୋଉ ଭାଗ୍ୟରେ କଣ ଥିଲା ବୋଲି ଆଜି ବୈଷ୍ଣବ ଦର୍ଶନ ହେଲି ବୈଷ୍ଣବ ସମ୍ମିଳନୀରେ ଯାଇପାରୁନଥିଲା ଆମ ରମେଶ ସଦାବେଳେ କହୁଥିଲି କେତେ ତପସ୍ୟା କରିବାକୁ ପଡିବ ନା କୁମାରୀ ପରେ ସେ ଭାଗ୍ୟ ଆସିନି ତେଣୁ ହଉନି ତେଣୁ ଦର୍ଶନ କରିବା ପରେ ଯଦି ତମେ ସେ ଭାଗ୍ୟଟାକୁ ମନ ପକେଇକି ତମେ ଯଦି କଣ ପ୍ରସନ୍ନ ହେଇନପାରିଲ ବଶିଷ୍ଠଜୀ ଭଗବାନ ରାମଙ୍କୁ କହିଲେ ଭଗବାନ ରାମ କହିଲେ ଯେ ଗୁରୁଦେବ ମୋର ଯଦି ଜଣେ ଗୋଟେ ଜୀବ ପୂର୍ବ ଜନ୍ମର କର୍ମ ସୁକର୍ମ କୁକର୍ମ ଦ୍ଵାରା ଭଲ ଫଳ ଖରାପ ଫଳ ପାଉଛି ତାହେଲେ ଏଇ ଜନ୍ମରେ କୋଉ ଫଳଟା କେତେବେଳେ ଭୋଗଉଛି କେମିତି ତମେ ଅନୁଭବ କରିବ ସେ କହିଲେ ଜୀବ ଯେତେବେଳେ କୌଣସି ସାଧୁ ସଙ୍ଗ କରୁଛି ଭକ୍ତ ସଙ୍ଗ ମିଳୁଛି ତାହେଲେ ବୁଝିବାକୁ ପଡିବ ତାର କୋଟି ଜନ୍ମର ସୌଭାଗ୍ୟଟା ଏବେ ଫଳିବୁତ ହେଇକି କ୍ରିୟା କରୁଛି ଯଦି ସିଏ ସାଧୁ ସଙ୍ଗ ନ କରିକି ଆଉ କିଛି ମାର୍ଗରେ ପ୍ରବୃତ୍ତ ହେଇଯାଇଛି ଖରାପ ମାର୍ଗରେ
ତାହେଲେ ବୁଝିବାକୁ ପଡିବ ଯେ ତାର ପୂର୍ବ ଜନ୍ମର ପାପଟା ତାକୁ ଏବେ କଣ ଫଳ ଭୋଗ କରିବାକୁ ପଡୁଛି। ତେଣୁ ବୈଷ୍ଣବଙ୍କର କ୍ରିୟାରେ ଦର୍ଶନ କଲ, ତମେ ଯାଉଛ ରାସ୍ତାରେ ହରିକଥା ହଉଛି, ଦର୍ଶନ କଲ, କି ବୈଷ୍ଣବ ହରିକଥା କରୁଛନ୍ତି, ସେଇଟା ଶୁଣିକି ଆଉ ଦେଖିକି ତମେ ଯଦି ପ୍ରସନ୍ନ ନହେଲେ ଅପରାଧ ହେଇଯିବ। ଯଦି ସେ ବାବାରେ ଭଲ କଥା କହୁଥିଲେ, ଦି ଜଣ ଲୋକ ବ୍ୟବସାୟ କରିବାକୁ ଯାଇଛନ୍ତି, ଗୋଟେ ସେଠିକି ପଳେଇଲେ, ହେଲେ ଯାଇଛନ୍ତି ତ କଣ କରିବେ, ଆମେ ସେ ଲୋକ ଦି ସାଙ୍ଗ ଯାକ ଗୋଟେ କୁକୁଡ଼ା କିଣିଲେ, କୁକୁଡ଼ାଟାକୁ କିଣିଲେ ଯେ ଦେଖୁଛନ୍ତି ଆଜି ଖାଇବା ଗୋଟେ ଗଲେ ସେ ଦେଖିଲେ କଣ କରିବା, କୁକୁଡ଼ାଟାକୁ କିଣିଦେଲେ, ଜିଆଦା କୁକୁଡ଼ା କିଣିଛନ୍ତି, ତ ସେଟାକୁ ଗୋଡ ଦିଟାକୁ ଧରି ପକେଇଛନ୍ତି, ବାନ୍ଧିକି ଦେଇଛି, ସେ ବାନ୍ଧିକି ଧରିଛନ୍ତି, ଧରି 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 ସବୁ ମାର୍କେଟ ବୁଲୁଛନ୍ତି, କାମ ଖୋଜୁଛନ୍ତି, କୋଉଠି ମିଳିବ, କେମିତି ବିଜନେସ ହବ, କଣ ହବ, କାମ ଖୋଜୁଛନ୍ତି। ଗଲା ବେଳକୁ ଦେଖିଲେ ଯେ ସେ ଗୋଟେ ଗୋଟେ ହୋଟେଲ ସେଠୁ ଖାଇଲେ, ଟିକେ କୋଉଠି ସେ ଖାଇଲା ଭିତରେ ଗୋଟେ ସାଙ୍ଗ କହିଲା, ଭାଇ ଏ ସହରରେ କିଏ ଆଉ ସବୁ, କାରଣ ସେ ସହରଟା ଥିଲା ମ୍ଲେଚ୍ଛ, ମାନେ ଅଧିକାଂଶ ଲୋକ ମ୍ଲେଚ୍ଛ ଥିଲେ, ମ୍ଲେଚ୍ଛ ମାନେ କୁକର୍ମୀ ସବୁ ପାପି, ତେଣୁ କହିଲେ ଏଇ ସହରଟା ନା ମୁଁ ଭାବୁଛି ବିନାଶ ହେଇଯିବ। ଦେଖିଲା ସେ କାହିଁକି ଭାବୁଛି ବିନାଶ ହେଇଯିବ, ନା ମୁଁ ଯାହା ଦେଖୁଛି ଯେ ଆମେ ଏଇ କୁକୁଡ଼ାଟାକୁ ସେତେବେଳେ ଯଦି ଧରିଛେ, ତାର ମୁହଁଟା ତଳକୁ ଅଛି, ଗୋଡ଼ ଦୁଇଟାକୁ ଉପରକୁ କରିକି ଧରା ହେଇଛି, ପକ୍ଷୀଟା କେବେ ହେଲେ ଗୋଡ଼ ଉପରକୁ କରିକି ସିଏ ରହିପାରିବନି କୁକୁଡ଼ାଟା, ହେଲେ ଆମେ ତାକୁ ମାରିଦେଇଥାନ୍ତେ, ମାରିକି ତାକୁ କ'ଣ ଖାଇଦେଇଥାନ୍ତେ ଅଲଗା କଥା, ତାକୁ ଜୀବନ୍ତ ଦଗ୍ଧ କରୁଛେ ମାନେ କଷ୍ଟ ଦଉଛେ, ମୁଣ୍ଡଟା ତଳୁ କରିକି ତାକୁ ଆମେ ବୁଲେଇଲେଣି ସହର ସାରା, ଗୋଟେ ଲୋକ ଏଠି ବାହାରୁନି, କିଏ ଗୋଟେ ପଦଟିଏ କହୁନି, ତାହେଲେ ଭାଇ କୁକୁଡ଼ାଟାକୁ ମାରିବ ମାରିବ କଣ କରିବ, ତୁମେ ଯଦି ଗୋଡ଼ଟା ଉପରକୁ କରିକି ତଳୁ କରିକି କଷ୍ଟ କାହିଁ ଦଉଛ, ତ ତାର ଦୁଃଖରେ ଦୁଃଖୀ ହେଲା ବେଳେ ଗୋଟେ ଲୋକ ଏଇ ସହରରେ ଦେଖିଲେନି, ତେଣୁ ମତେ ଲାଗୁଛି ଯେ କଣ ହଉଛି ଏ ସହରଟା ଅଳ୍ପ ଦିନରେ ବିନାଶ ହେଇଯିବ, ଧ୍ୱସ୍ତ ହେଇଯିବ। ସେ କହିଲା ନାଇଁ ରହ ଦେଖିବା, କିଏ ଜଣେ ଥିବେ ତାଙ୍କର ପାପକୁ ଧୌତ କରିବା ପାଇଁ, କିଏ ନିଶ୍ଚିତ ନା କିଏ ଜଣେ ଭଲ ବ୍ୟକ୍ତି ଥିବେ ଯାହାଙ୍କର କୃପା ଫଳରେ ସହରଟା ବଞ୍ଚିକି ଅଛି, ଯାଉଛନ୍ତି ତାପରେ ଖାଇଲେ ପିଇଲେ ବାହାରି ଗଲାବେଳକୁ ଦେଖିଲେ ଯେ ଜଣେ ସାଧୁ ମହାତ୍ମା ହରି କଥା କହୁଛନ୍ତି। ସେ କହିଲେ ମୁଁ ଭାବୁଛି ଏଇ ଜଣକ ବ୍ୟକ୍ତି ଯେଉଁଠି କଣ ହରି କଥା କରୁଛନ୍ତି, ହରି ହରି ନାମ ଯେତେ ଦୂର ଯାଏ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ, ଆଙ୍କର କୃପାରୁ ଏଇ ସହରଟା ବଞ୍ଚିକି ଅଛି। ତେଣୁ ବୈଷ୍ଣବ ଏତେ କୃପା କରନ୍ତି, ଭୁରି ଦା ଜନ ତବ କଥା ମୃତମ ତପ୍ତ ଜୀବନମ କବି ବିରିଡ଼ିତମ କଳମ ସାପମ ଶ୍ରବଣ ମଙ୍ଗଳମ ଶ୍ରୀମଦାତମ, ତାପରେ ଭୂମି ଗୃଣନ୍ତି ତେ ଭୁରି ଦା ଜନ, ପୁରା ପୃଥିବୀରେ ସେମାନେ ହିଁ ଗଣିତ ହୁଅନ୍ତି, ଗଣିତ ମାନେ ଏକ ଦୁଇ ତିନି ଚାରି କରି ଗଣନା କରାଯାଏନି, କୋଉଥିରେ ନା ଭୁରି ଦା ଜନ ବୋଲି, ପ୍ରଚୁର ରୂପରେ ଦାତା ହଉଛନ୍ତି କେବଳ ସେଇମାନେ ଯୋଉମାନେ ଆପଣଙ୍କର କଥାକୁ ଦାନ କରୁଛନ୍ତି। ତେଣୁ ଏଣୁ ଏଭଳି ବୈଷ୍ଣବର ଦର୍ଶନ ଯେ ତମର କଣ ଭିତରେ ପ୍ରସନ୍ନତା ଆସିଲାନି, ତାଙ୍କର କୃତ ଯୋଉ ଫଳଟାକୁ ମାନେ କରିଥିବା କୃପାଟାକୁ ତମେ ଯଦି ଅନୁଭବ ନ କରିପାରିଲ, ତାହେଲେ ମଧ୍ୟ କଣ ହେଲା ଅପରାଧ ହେଲା, ବୁଝିଗଲା, ଜଣା ନାହିଁ କୌଣସି ବୈଷ୍ଣବ ଆସି ଗୃହରେ ପହଞ୍ଚିଗଲେଣି, ତାହେଲେ ତମେ ଦେଖିଲେ କଣ ବୋଲି ଭାବିବ, ଖୁସି ହବ ନା। ତେଣୁ ହତ୍ୟା ମାନେ ମାରିବା, ନିନ୍ଦା କରିବା, ଆଉ କଣ କହିଲୁ ଦ୍ୱେଷ କରିବା ଏବଂ ଅଭିନନ୍ଦନ ନ କରିବା ମାନେ ଦେଖିଲେ ପ୍ରଣାମ ଆଦି ନ କରିବା ଏବଂ କ୍ରୋଧ କରିବା ତାଙ୍କ ପ୍ରତି ଏବଂ ଦର୍ଶନରେ ଆନନ୍ଦିତ ନ ହେବା, ଏଇଟା ହଉଛି କଣ ଅପରାଧ ଚକ୍ରକାର। ସେଥିରେ ଆଜି କେବଳ ହନ୍ତି ଉପରେ ଚର୍ଚ୍ଚା କରିବା, ହତ୍ୟାରେ କିନ୍ତୁ ବୈଷ୍ଣବ ଅପରାଧ ହେଇଯାଏ, ହତ୍ୟା କିଏ କରିଥିଲେ, ବୈଷ୍ଣବଙ୍କର ହତ୍ୟା କରିବା ପାଇଁ ଇଚ୍ଛା କରିଥିଲେ ବା ବୈଷ୍ଣବ ହତ୍ୟା କରିଥିଲେ, ମାରିଥିଲେ ପ୍ରହାର କରିଥିଲେ ଅପରାଧ, ମହାରାଜ ଦେବରାଜ ଇନ୍ଦ୍ରଙ୍କ ଉପରେ କରିଥିଲେ, ବୃତ୍ରାସୁର ସେ ସହଜ ଅସୁର ଜୋନିରେ ଥିଲେ କିନ୍ତୁ ଭିତରୁ ବୈଷ୍ଣବ ଥିଲେ, ତେଣୁକରି କୁହାଯାଏ ତାଙ୍କୁ ବଦ୍ଧ କରିକି ବୈଷ୍ଣବ ଅପରାଧରେ ଅପରାଧ ହେଲେ ଆଉ ଫଳ ଭୋଗିବାକୁ ପଡିଲା ଦେବରାଜ ଇନ୍ଦ୍ରଙ୍କୁ। ଦେବରାଜ ଇନ୍ଦ୍ର ଚିତ୍ରକେତୁ ମହାରାଜ ଶିବଜୀଙ୍କୁ ଅପମାନ କରିଲେ, ଏଠୁ ପାଠ କରିଦେବେ ରୁଦ୍ରାସ କଥା ଏଥିରେ ଆସିଲା, ଚିତ୍ରକେତୁ ମହାରାଜ ମାନେ ଶିବଜୀ ସେ ତାଙ୍କର ପତ୍ନୀକି ଗୋଡ଼ରେ ବସେଇଛନ୍ତି,
ଏପଟେ ଆଲିଙ୍ଗନ ମୁଦ୍ରାରେ ଅଛନ୍ତି, ଏପଟେ ହରିକଥା କହୁଛନ୍ତି, ସେଟାକୁ ଡାଇଜେସନ କରିପାରିଲେନି କିଏ, ମାନେ ଚିତ୍ରକେତୁ ମହାରାଜ। ତାଙ୍କର ଉଦ୍ଦେଶ୍ୟ ନାହିଁ କି ନିନ୍ଦା କରିବା, ଶଙ୍କରଜିତ ବୈଷ୍ଣବ ଯଥା ସବୁ ତାଙ୍କର କାହିଁ ନିନ୍ଦା କରିବେ, କିନ୍ତୁ ସେ ଗୁରୁ ଭାଇ ଏକା ଶଙ୍କର ସଙ୍ଗେ ଶଙ୍କରଜୀ ଆଉ ଚିତ୍ରକେତୁ ମହାରାଜ ଦି ଜଣ ଯାକ ହଉଛନ୍ତି ଗୁରୁ ଭାଇ, କାରଣ ଆଙ୍କର ଗୁରୁଦେବ ଶଙ୍କର୍ଷଣ, ତାଙ୍କର ଗୁରୁଦେବ ଶଙ୍କର୍ଷଣ। ତେଣୁ ଗୁରୁ ଭାଇ ଯେହେତୁ ସେ କହିବା କଥା, ଆପଣ ଯେହେତୁ ବୈଷ୍ଣବ ଶ୍ରେଷ୍ଠ, ଆପଣଙ୍କ ଚରଣରେ ଅପରାଧ କରିକି କିଏ ଦକ୍ଷ ପ୍ରଜାପତି ପାଞ୍ଚଟା ମନ୍ୱନ୍ତରେ ସେ ଅପରାଧ ଭୋଗ କଲେ, ଆପଣଙ୍କୁ ଚିହ୍ନି ପାରିଲେନି ସେତେବେଳେ। ହେଲେ ଆପଣ ଏଠି ହେଲେ ପୁଣି ସେତେବେଳେ ତ ଖାଲି ଆପଣ ଜଟା ଜୁଟ ଶ୍ମଶାନରେ ରହୁଥିଲେ, ଭସ୍ମ ବିଲୋପନ କରି ମୁଣ୍ଡବାଳ ପକେଇକି ଆପଣଙ୍କୁ ଚିହ୍ନି ପାରିଲେନି ସିଏ, ପୁଣି ଦକ୍ଷ ପ୍ରଜାପତି ସହଜ ନୁହଁ, ଭୃଗୁ ମନିବା ସେ ଦୋଷୀ ହେଇଗଲେ। ଆଉ ଆପଣ ଏଇଭଳିଆ ଅବସ୍ଥାରେ ଅଛନ୍ତି, କୌଣସି ଭକ୍ତ ଯଦି ଦେଖେ ଆପଣଙ୍କ ଭିତରୁ ବୈଷ୍ଣବତାରୁ କିଏ ଅନୁଭବ କରିପାରିବେ କି, ବୈଷ୍ଣବଙ୍କର ବାହ୍ୟ କ୍ରିୟାଟାକୁ ଦେଖିକି ଜୀବ ଅପରାଧ କରିପକାଏ, କାରଣ ବୈଷ୍ଣବ ଯଦ୍ୟପି ସେମିତି କରିବା କଥା ମଧ୍ୟ ନୁହଁ, କିନ୍ତୁ ଜୀବ ଅପରାଧ କରିପକାଏ। ତେଣୁ କୁହାଯାଏ ଯତ ଦେଖ ବୈଷ୍ଣବେର ବ୍ୟବହାର ଦୁଃଖ, ନିଶ୍ଚୟ ଜାଣିଆ ସେଇ ପରାନନ୍ଦ ସୁଖ। ମୁଁ କହିଲି କହୁଥିଲି ନା ସେଠି ଯେ ସେ ବାଇଗଣ ସେ ଯାଇକି ମହନ୍ତ ମହାରାଜ ମଠରୁ ଯିବେ, ସେ ରାତିରେ ରାତି ହେଲେ ଯିବେ ଆଉ ସେଠୁ ପରିବା କିଣିକି ଆଣିବେ, ଯୋରା ପୋକା ପୋକଡ଼ା ପରିବା ସବୁ ଥିବ, ଆଉ କିଏ ନେଇନଥିବେ ତାକୁ ଅଲଗା କରିକି ଥିବ, ସେଗୁଡା ଧରିକି ଆସନ୍ତି ପରିବା ବିକାଳି ଭାବିବେ ମହନ୍ତ ମହାରାଜ ପଛରେ ପଇସା ପତ୍ର ଅଭାବ ନାହିଁ, ବଡ କୃପଣ କାମପି ବଡ ନା କଣ କହନ୍ତି, ଯେ ଏ ବଡ କୃପଣ ପଇସା ଠାକୁରଙ୍କ ସେବା ପାଇଁ ମଧ୍ୟ ଦି ଟଙ୍କା ଖର୍ଚ୍ଚ କରିବା ପାଇଁ ହଉନି। ହେଲେ ଗୋଟେ ଦିନ ସେ ପରିବା ବିକାଳି ପଚାରିଦେଲେ କହିଲା ହେଲା ମହାରାଜ ଟିକେ ଖରାପ ଭାବିବେନି, ଗୋଟେ କଥା ପଚାରିବେ କଣ ହବ, ମହାରାଜ ମୁଁ ଯିବନି, ଆପଣ ମଠରେ ତ ଅଭାବ ନାହିଁ, ପଇସା ପତ୍ର ତ ସବୁ ଠିକଠାକ ଅଛି, ଆଉ ଆପଣ ତ ସବୁଆଡେ ଖର୍ଚ୍ଚ କରୁଛନ୍ତି, ଆଉ ଠାକୁରଙ୍କ ସେବା କଲା ବେଳକୁ ପରିବା ଟିକେ ଭଲ ଭଲ ପରିବା ସବୁ ମାର୍କେଟ ଆସି ନେଉଛନ୍ତି, ଆପଣ ନେଲେ ହେଲେନି। ବୈଷ୍ଣବ ଯତ ଦେଖ ସିଦ୍ଧ ବୈଷ୍ଣବଙ୍କର କଣ ବିଚାର ଆମେ ବୁଝିପାରିବାନି। ସେ କହିଲେ ହଁ ଆସିଲେ, କହିଲେ ହଁ ମୁଁ ଏଥିପାଇଁ ନଉନି, କାରଣ ଦିନବେଳେ ଯାହା ସବୁ ଭଲ ପରିବା ଆସୁଛି ସବୁ କର୍ମୀ ବିଷୟ ମାନେ ନିଜେ ଭୋଗ କରିବା ପାଇଁ ଦେଖି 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 ସବୁ ଯାଉଛନ୍ତି, ବଢିଆ ଟମାଟୋ ଧରିଛି ବାଇଗଣଟା ଫଳ ହେଇଛି ନେଲେ ହୁଅନ୍ତା, କିନ୍ତୁ ପଇସା ଦେଖୁଛନ୍ତି ନେଇଯିବେ ଟିକେ, କିନ୍ତୁ ଭୋଗ କୋଉଟାକୁ ଗଲେ, ଦୃଷ୍ଟି ଦ୍ଵାରା ଭୋଗ କରିଛନ୍ତି ସେମାନେ, ଏଟାକୁ ଦେଖିଛନ୍ତି ତାଙ୍କର ଆଶା ଅଛି ଏଟାକୁ ଖାଇବେ ବୋଲି, ଭୋଜନ କରିବେ ଭୋଗ କରିବେ ବୋଲି ଭଲ ବାଇଗଣ କହିଲେ, ତେଣୁ କରି ମୁଁ ସେଟା ସବୁ ଦିନ ସାରା ସେଟା ସବୁ ଭୋଗ କରି କରି ଯାଉଛନ୍ତି, ଆଉ ମୁଁ ଆଉ ଆଉଥରେ ପୁଣି ଭୋଗ କିନ୍ତୁ ଯୋଉଟା ଭୋଗ ହେଇଛି ସେଟା ଭଗବାନଙ୍କୁ ଭୋଗ ଲାଗିବନି, କିନ୍ତୁ ଏଇଟା ସବୁ ତ୍ୟକ୍ତ ଅଲରେଡି ତ୍ୟାଗ କରିଦେଇଛନ୍ତି, ଗୋଟେ ପକୋଡା ଫକଡ଼ା ସବୁ ଛାଡିକି ଯାଇଛନ୍ତି, ତେଣୁ ସବୁ ଛାଡିକି ଗଲା ପରେ ସେଇଟାକୁ କିଏ ଭୋଗ କରିନାହାନ୍ତି, ତେଣୁ ସେଇଟାକୁ ମୁଁ ନେଇ କଣ କରିବି ଠାକୁରଙ୍କୁ ଭୋଗ ଲଗେଇବି, ଇଚ୍ଛାଟା କୋଉ ଜାଗାରେ, ଆମେ କିନ୍ତୁ ବାହାରୁ ଦେଖିକି ତାଙ୍କୁ ଯଦି ଆମେ ସାଧକର ସଦାବେଳେ ଆମର ଦି ଜଣ ସାଧକର ସଦାବେଳେ ସିଦ୍ଧ ଅଭିମାନ ରହିବେ, ଯିଏ ସିଦ୍ଧ ତାଙ୍କର ସଦାବେଳେ ସାଧକ ଅଭିମାନ ରହିବେ, ସେଟା ହେଉଛି ବିଡ଼ମ୍ବନା। ଭକ୍ତି ଜଗତରେ ଆମେ ସାଧକ, ଦି ଚାରି ଦିନ ହରିନାମ କରିଦେଲେ ତିଲକଟା କରିଦେଲେ ହରିନାମ ଯଦି ଷୋଳମାଳା ହେଇଗଲା ଆମେ ପୁରା ନିଜକୁ ଭାବିବା ସିଦ୍ଧ ହେଇଗଲେ, ଆଉ କିଛି ଚିନ୍ତା ପୁରା ତ ପ୍ରେମ ପ୍ରାପ୍ତି ହେଇଗଲା, କିନ୍ତୁ ଆକ୍ଚୁଆଲି ଆମର ସେମିତି ଭାବନା, କିନ୍ତୁ ଯିଏ ସିଦ୍ଧ ସିଦ୍ଧ ମାନେ ଯିଏ ଅଲରେଡି ଭଜନରେ ପରିପକ୍ୱତା ସ୍ଥିତିକି ପଳେଇ ଆସିଲେଣି, ପ୍ରେମ ସ୍ଥିତି ଅଛନ୍ତି, ସେ କିନ୍ତୁ କଣ କଲେ, ସେ କିନ୍ତୁ ତାଙ୍କର ସାଧକ ନରୋତ୍ତମ ଦାସ ଠାକୁର। ନରୋତ୍ତମ ଦାସ ଠାକୁର ଏବେର କି ଭଗବାନ ଲୋକନାଥ ଦାସ ଗୋସ୍ୱାମୀ ପାଦଙ୍କର ହୃଦୟକୁ ତରଳେଇ ପାରିଲେନି, କିନ୍ତୁ ନରୋତ୍ତମ ଦାସ ଠାକୁର ତରଳେଇ ଦେଲେ, ଚୈତନ୍ୟ ମହାପ୍ରଭୁ କହିଲେ ଲୋକନାଥ ତମେ ଶିଷ୍ୟ ଗ୍ରହଣ କର, ତଥାପି ସେ କରିଲେନି, କିନ୍ତୁ ନରୋତ୍ତମ ଦାସ ଠାକୁର ତାଙ୍କର ଏମିତି ସେବା କଲେ ଯେ ସେ ସେଇ ନିୟମଟାକୁ ଭାଙ୍ଗିକି ନରୋତ୍ତମ ଦାସକୁ ସେବା ରୂପରେ ଶିଷ୍ୟ ରୂପରେ ସ୍ୱୀକାର କଲେ, ଏବଂ ଯୋଉ ନରୋତ୍ତମ ଦାସ ଠାକୁରଙ୍କ ପାଇଁ ମହାପ୍ରଭୁ ନିଜେ ପ୍ରେମ ରଖିକି ଯାଇଥିଲେ, ନିଜେ ପ୍ରେମ ରଖିକି ଯାଇଥିଲେ ପଦ୍ମା ନଦୀରେ, ଆଉ ନରୋତ୍ତମ ଦାସ ଠାକୁର ଯେମିତି ଆସିଲେ ପ୍ରେମ ମାନେ ପଦ୍ମା ନଦୀ ତାଙ୍କୁ ସେମିତି ପ୍ରେମ ପ୍ରଦାନ କରିଦେଲେ, କିନ୍ତୁ ହେଲେ ମଧ୍ୟ ତାଙ୍କ ଗୁରୁଦେବ ତାଙ୍କୁ ତ୍ୟାଗ କରିଦେଲେ,
ସେ ଆସିଲା ପରେ ସାଧକ ଅଭିମାନ ତେଣୁ ଗୁରୁଦେବ ପାଖରେ ପ୍ରାର୍ଥନା କରୁଛନ୍ତି ଦୈବୀ ମାୟା ବଳତ୍କାରେ ଘୁଚାଇଆ ଦିଲେକ ବନ୍ଧନ ମାନେ ଆପଣ ମତେ କୃପା ଡରି ଦିଲେକ ବାନ୍ଧିଆ ଆପଣ କୃପା କରିକି ମୋ ଗଳାରେ କୃପାର ଫାଶଟାକୁ ପକେଇକି ବୃନ୍ଦାବନକୁ ଟାଣି ଦେଲେ କିନ୍ତୁ ମୋର କୁକର୍ମ ଯେ ମାୟାର ତ୍ରିଗୁଣ ରଜ ମୋ ଉପରେ ପୁଣି ପକେଇକି ସେ ମତେ ଝିଙ୍କିକି ପୁଣି କୁଆଡ଼େ ଆଣିଲା ହେ ମାଇକ ଜଗତକୁ ପୁଣି ଆଣିଲା ହେ ତେଣୁ ହେ ଗୁରୁଦେବ ଆପଣ ମତେ ହିଁ କୃପା କରିବେ ତେଣୁ ଏଇଟା ସିଏ କାହିଁ କରୁଛନ୍ତି ପ୍ରାର୍ଥନା କରୁଛନ୍ତି କାରଣ ସିଏ ଅଛନ୍ତି ସିଦ୍ଧ ହେଲେ ମଧ୍ୟ ସାଧକ ଅଭିମାନ ନାଗର ତେଣୁ ତାଙ୍କର ନିୟମ ପକ୍କା ସବୁଦିନ ନିୟମ ପାଳନ କରୁଥିବେ ତଥାପି ଲାଗୁଥିବ ଯେ ମୁଁ କିଛି ନିୟମ କ'ଣ କରିପାରିଲିନି ଆମେ କିନ୍ତୁ ଭକ୍ତିର କିଛି ନିୟମ ପାଳନ କରିନଥିବା ଚାଣ୍ଟିଂ କରିବାର ଠିକରେ ନାହିଁ ଚାଣ୍ଟିଂ କ୍ଲାସକୁ ଠିକରେ ଆସିବାର ନାହିଁ ସକାଳ ବିଳମ୍ବରେ ଉଠିବା ଆଉ ବୈଷ୍ଣବ କଥା କୀର୍ତ୍ତନରେ ବହୁତ ପଛରେ ସେବାରେ ବହୁତ ପଛରେ କିନ୍ତୁ ଦରକାର ବେଳେ ଭାବିବା ନାହିଁ ଚାଲିଛି ଗାଡି ହେଇଯିବ କିଛି ଚିନ୍ତା କଣ ପାଇଁ କାରଣ ସାଧକ ହେଲେ ମଧ୍ୟ ଆମ ଭିତରେ କିନ୍ତୁ ଅଛି ସିଦ୍ଧ ଅଭିମାନ ସେମାନେ କିନ୍ତୁ ସିଦ୍ଧ ସ୍ତରରେ ଥିଲେ ମଧ୍ୟ ତାଙ୍କୁ କିନ୍ତୁ କଣ ସାଧକ ଅଭିମାନ ତେଣୁ ହନ୍ତି ଇନ୍ଦ୍ର ବଦ୍ଧ କରିଛନ୍ତି ବୃତ୍ରାସକୁ ବଦ୍ଧ କରି ଏ କଥାଟା କାଲି ଚର୍ଚ୍ଚା କରିବା ହନ୍ତି ନିନ୍ଦନ୍ତି ବା ଦୃଷ୍ଟି ଛୋଟ ଜାଗ ବିଷୟରେ ଏଇଟା ଟିକେ ଲମ୍ବା ଚାଲିବ ଶୁଣିବା ଦରକାର ହେଲେ ଯାଇକି କଣ ହବ ବୈଷ୍ଣବ ଅପରାଧ କଣ ବୁଝି କରିବ ଆଉ ସେଥିରୁ ଦୂରେଇ ହବ ଠିକ ଅଛି ବାଞ୍ଛା କଳ୍ପତରୁ ହଁ କଣ ପ୍ରଶ୍ନ ପଚାରିବ ପଚାରନ୍ତୁ କିଏ ଯଦି କଣ ପଚାରିବାର ଅଛି ଆପଣଙ୍କ ଶ୍ରୀଚରଣ କମଳରେ ଅନନ୍ତ କୋଟି କୋଟି ଦଣ୍ଡବତ ପ୍ରଣାମ ମହାରାଜ ମହାରାଜ ମୋର ଭାବନା କୁ ପ୍ରକାଶ କରୁଛି ଆଜି ଯୋଉ କଥା ଶ୍ରବଣ କଲି ମହାରାଜ ସାଉଣ୍ଡ ଟିକେ ହଉଛି ତ ମୁଁ ବାହାରକୁ ଆସି କଥା ଶ୍ରବଣ କଲି ତ ମହାରାଜ ମୋ ମନର ଭାବନା କୁ ପ୍ରକାଶ କରୁଛି ଯୋଉ ପ୍ରଥମେ ମହାରାଜ ଯୋଉ କହିଲେ ଜୁହାର କଥା ଯୋଉ କହିଲେ କି ଆମର ଜିହ୍ୱା ପରଚର୍ଚ୍ଚା କରେ ଆଉ ପ୍ରସାଦ ସେବନ କରେ ତ ମହାରାଜ ଯେତେବେଳେ କଥା ପ୍ରବକ୍ତା ଯେତେବେଳେ ମାନେ କଥାରେ ଆବେଗ ଆବେଶ ହେଇଯାନ୍ତି ତ କଥା ପରେ ଆଉ ପ୍ରସାଦ ପାଇବାକୁ ଇଚ୍ଛା ହୁଏନି ଭାବନାରେ ସେତେ ଲିପ୍ତ ରୁହନ୍ତି ତ ତାପରେ ପରଚର୍ଚ୍ଚା କଥା କହିଲେ ତ ମହାରାଜ ମତେ ଆଜି ବହୁତ ଆନନ୍ଦ ଲାଗିଲା ଯେ ପ୍ରତ୍ୟେକ ଆମେ ଯୋଉମାନେ ଜୁମ୍ କ୍ଲାସରେ ଆଟେଣ୍ଡ କରୁଛନ୍ତି କ୍ଲାସ ସମସ୍ତଙ୍କ ପାଇଁ ବହୁତ ଉପାଦେୟତା ଆଉ ଆଜିର କଥା ଯୋଉ ମହାରାଜ କହିଲେ କି ଭକ୍ତି ଲତା ସହିତ ତୁଳନା କଲେ ଡେଫିନେସନ ସୁନ୍ଦର ଭାବରେ ବୁଝାଇ ଦେଲେ ଏବଂ ଆଜିର ଯୋଉ କଥା ମହାରାଜ ଶେଷରେ ଯୋଉ କୁକୁଡ଼ା ପ୍ରସଙ୍ଗ କହିଲେ ଏବଂ ପ୍ରସଙ୍ଗ କହିଲେ କି ଆମର ନାଇଁ ମହାରାଜ ଏଟା ନିହାତି ଦରକାର ମହାରାଜ ଥିଲେ ମହାରାଜ ମୁଁ ନ କହିକି ରହିପାରୁନି ତ ଆଜିର କଥା ମହାରାଜ ତେଣୁ ମହାରାଜ ଏଟା ନିହାତି ମାନେ ଆମ ସମସ୍ତଙ୍କ ପାଇଁ ଉପାଦେୟତା ଶ୍ରବଣୀୟ ଆଉ ଗ୍ରହଣୀୟ ବି କରଣୀୟ ଯୋଉ ନିନ୍ଦା ବିଷୟରେ କହିଲେ ତେଣୁ ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ମହାରାଜ ପ୍ରଣାମ ଜଣାଉଛି ଆପଣଙ୍କ ଶ୍ରୀଚରଣ କମଳରେ ଏମିତି କଥା ଆମକୁ ଦିବ୍ୟ କଥା ଶୁଣିବାର ସୁଯୋଗ ଲାଭ ହଉ ପ୍ରତ୍ୟେକ ଦିନ ପ୍ରଣାମ ମହାରାଜ ଖାଲି ପ୍ରଣାମ କଲେ ହବନି ସବୁ ଖାଲି ପ୍ରଣାମ କରୁଛ ଖାଲି ସ୍କୁଲ ତିଆରି ହଉଛି ଯାହା ଯାହା ସବୁ ରୋଜଗାର କରୁଛ ପ୍ରଣାମ କରିଦେଲେ ତାଙ୍କୁ ପଠାଅ ସବୁ ପ୍ରଣାମ ମହାରାଜ ଦେବୁ ମୁଁ ଏଠି ସ୍କୁଲ ତିଆରି କଲି ଗୁରୁଦେବ ସ୍କୁଲ ତିଆରି କଲେଣି ସେଡେ ଠିକ ଅଛି ଖାଲି ପ୍ରଣାମ କଲେ ହବନି ପ୍ରଣାମ ଛାତ୍ରୀ ଛାତ୍ରୀ ପଠେଇବ ସବୁ ଠିକ ଅଛି ବହୁତ ବଢିଆ ଯାହା ହଉ ହରି କଥାକୁ ଅନୁଭବ କରୁଛ ବହୁତ ସୁନ୍ଦର ଧନ୍ୟବାଦ ନେକ୍ସଟ ଆଉ କାହାର କିଛି ପଚାରିବାର ଅଛି ତାହେଲେ ପଚାର ମୁଁ ଆଜି ଏଠି କୁମାରୀପାରିରେ ଅଛି ବୋଲି ଏଠି ନେଟୱାର୍କ ବହୁତ ଭଲ ଆସୁଛି ତେଣୁ ଚର୍ଚ୍ଚା କରି ହଉଛି କାଲି ପୁରୀରେ ଅସୁବିଧା ଅଛି ହଁ ନେକ୍ସଟ ଭାଗବତରେ ଦେଇଛନ୍ତି ଟିକେ ପଢୁଛି ଆପଣ ଶୁଣିବେ ନା ମୁଁ କହିପାରୁନି ଠିକ ସେ ଦେଇଛନ୍ତି ମାନେ ଆମେ ବୁଝୁଥିଲୁ ଯେ ଦେବତା ମାନେ ଭଗବାନଙ୍କୁ ପ୍ରାର୍ଥନା କଲେ ଦେବଗଣ ମାନେ ସନ୍ତୁଷ୍ଟ ହୁଅନ୍ତି କିନ୍ତୁ ଏଠି ଭଗବାନ ଏକାଦଶ ସ୍କନ୍ଧରେ ଉଦ୍ଧବ ଆଉ ମାଧବ ସମ୍ବାଦରେ କହିଛନ୍ତି ଟିକେ ପଢୁଛି ଆପଣ ବୁଝିଗଲାଣି ଆଉ ଥରେ କୁହନ୍ତୁ କଣ ହେଲା
ମହାପୁରାଣ ଭାଗବତର ଏକାଦଶ ସ୍କନ୍ଧ ଉଦ୍ଧବ ଆଉ ମାଧବ ସମ୍ବାଦରେ ଦେଇଛନ୍ତି, ମୁଁ ଟିକେ ପଢୁଛି, ଆପଣ ଶୁଣିଦେବେ ସାଙ୍ଗେ। ଚିତ୍ତ ଯେବେ ସନ୍ନ୍ୟାସୀ ତତ୍ତ୍ୱଜ୍ଞାନେ ଚିତ୍ତ ନିବେଶୀ ଶୁଦ୍ଧ ମନେ ମୋର ଚରଣ ଦୃଢେ ଧରି ସାଧିବ ତପ କରି ତାହାକୁ ଦେବଗଣେ ଆସି ଅନେକ ବିଘ୍ନ ପରକାଶି ମୋହିନୀ ବେଶେ ସ୍ତ୍ରୀ ରୂପେ ମିଳନ୍ତି ତାହାର ସମୀପେ ମାୟାରେ କରି ଅଙ୍ଗ ସଙ୍ଗ ତପ କରନ୍ତି ତାର ଭଙ୍ଗ ଆମ୍ଭର ସଙ୍ଗ ଛାଡି ଏକେ ଏକିମ୍ପା ଯିବ ବିଷ୍ଣୁ ଲୋକେ ଏତେ ବିଚାରି ଦେବଗଣେ ବିଘ୍ନ କରନ୍ତି ଅନୁକ୍ଷଣ। ତ ଦେବତା ମାନେ ଏଠି ବିଘ୍ନ କେମିତି କରନ୍ତି? ଦେବତା ମାନେ ତ ସନ୍ତୋଷ ହେବା କଥା ନା ଭଗବାନଙ୍କୁ। ନାଇଁ ହଁ, ଦେବତା ମାନେ ମାନେ ଏଠି କହୁଛନ୍ତି କିଛି ଦେବତା ଅଛନ୍ତି ଯୋଉମାନେ ତାଙ୍କର ଯେମିତି ଇନ୍ଦ୍ରାଦି ଦେବତା ମାନେ ପ୍ରାୟ ସେମାନଙ୍କ ଭିତରେ ଗୋଟେ ଭୟ ଥାଏ, ଯିଏ ଯେତେ ବଡ ପୋଜିସନ ରହିବ ତାଙ୍କ ଭିତରେ ଭୟ ମାଡ଼ିକି ଥାଏ ଯେ ସେମାନେ ଚାହାନ୍ତି ଯେ କୌଣସି ତପସ୍ୟା କି କରୁଛନ୍ତି ତାହେଲେ ମୁଁ ତପସ୍ୟା କରିକି ଯଦି ଏଇ ପଦବୀଟା ପାଇଛି ସେମାନେ ତପସ୍ୟା କରିକି ମୋ ପଦବୀଟାକୁ ବି ପାଇଯିବେ, ତେଣୁକରି ସେମାନଙ୍କ ଭିତରେ ଭୟ ଥାଏ। ଭୟରୁ ତିନି ଜଣ ବ୍ୟକ୍ତି ଯେମିତି ସେମାନେ ତେଣୁ କଣ କରନ୍ତି ନା ତାଙ୍କର ପତନ କରିବାର ଗୋଟେ ମାଧ୍ୟମ ହଉଛି ଅପସର ମାନଙ୍କୁ ପଠେଇ ଦିଅନ୍ତି। ତେଣୁ କୁହାଯାଏ କି ତିନି ଜଣ ବ୍ୟକ୍ତି ଭଗବତ କୃପାରୁ ସେତେବେଳେ ବଞ୍ଚିତ ରହିବେ, ବୈଷ୍ଣବ ଅପରାଧୀ, ଆଉ ଜଣେ କପଟୀ, ଆଉ ଜଣେ ସ୍ତ୍ରୀ ସଙ୍ଗୀ। ଏଇ ତିନି ଜଣ ଯାକ ଭକ୍ତ ବେଶରେ ଥିଲେ ମଧ୍ୟ ତପସ୍ୟା କରୁଛନ୍ତି ବୋଲି ଉପରକୁ ଦେଖେଲେ ମଧ୍ୟ କିନ୍ତୁ ଭକ୍ତ କୃପା ଭଗବତ କୃପାରୁ ପ୍ରେମରୁ କ'ଣ ବଞ୍ଚିତ ହେବେ, ତେଣୁ ସେମାନେ ପତନ କରିବା ପାଇଁ ତେଣୁ ସ୍ୱାଭାବିକ ଯେହେତୁ ଗୋଟେ ଜୀବର ଆକର୍ଷଣ ଅଛି ତେଣୁ ସେମାନେ ମୋହିନୀ ପଠେଇକି ତପସ୍ୟାଟାକୁ ନଷ୍ଟ କରିଦେବାକୁ ଚାହାନ୍ତି। ତେଣୁକରି ଦେବତାମାନଙ୍କୁ ପ୍ରସନ୍ନ ହେବେ କୁଆଡେ ପ୍ରସନ୍ନ ହେବେ, ଭକ୍ତ ବୈଷ୍ଣବ ବୈଷ୍ଣବ ଆଉ ଦେବତା ଭିତରେ ବହୁତ ଜମିନ ଆସମାନ ଫରକ। ଯିଏ ଦେବତା ତାଙ୍କ ଭିତରେ ଈର୍ଷାଟା ରହିବ, ଆଉ ପତନର ଭୟ ରହିବ ଏବଂ ନିଜ ଭୋଗ କରିବାର ବୁଦ୍ଧି ରହିବ ଆଉ ଭୟ ମଧ୍ୟ ରହିବ, ଇଏ ସବୁ ଜିନିଷ ରହିବ ହିଁ ରହିବ। ତେଣୁ ଆମେ ତ ସେଥିପାଇଁ ଖାଲି ଦେବତା ହେବା ପାଇଁ ବିଲକୁଲ ହିଁ ଚାହୁଁନି, ବୁଝିଲେ ନା, ଆମେ ଭକ୍ତ ହେଇକି ପୁରା ଭଗବତ ଧାମ ବୁଝିବାକୁ ଚାହୁଁଛେ। ଆପଣ ଚାହୁଁଛନ୍ତି କି ଦେବାଦେବୀ ହେବା ପାଇଁ? ହଁ ହଁ ଠିକ ଅଛି, ତାହେଲେ ଭଗବାନଙ୍କ ଦାସ ହେଇକି ରହିବେ, ଠିକ ଅଛି। ହଁ ଆଉ କିଏ ଅଛନ୍ତି ନାହାନ୍ତି? ଠିକ ଅଛି। ବାଞ୍ଛ ଆକଳ୍ପତରୁ ଭେଷ କୃପା ସିନ୍ଧୁ ଭୟ ପତିତାନଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ।